ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଗାମୀ ନୂଆ ବର୍ଷ 2023ରେ ତିନିଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ରାଜା ଭଳି ଜୀବନଯାପନ କରିବାକୁ ଯାଉଛନ୍ତି ଏହି ତିନିଟି ରାଶିର ଭାଗ୍ୟଶାଳୀ ଲୋକମାନେ। ତେବେ ରାଶି ଫଳଟିକୁ ଜାଣିବା ଆଗରୁ ଆମକୁ ଅନୁରୋଧ, ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଏହିପରି ଭିଡ଼ିଓ ଦେଖିପାରିବେ। ବନ୍ଧୁଗଣ, କାହା ଭାଗ୍ୟ କେତେବେଳେ ସାଥ ଦେବ, ତାହା କେହି କହିପାରିବେ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିର ରାଶି ସେହି ବ୍ୟକ୍ତିର ଜନ୍ମ ସମୟରେ ନିରୂପଣ କରାଯାଇଥାଏ ଏବଂ ସେହି ରାଶି ଆଧାରରେ ତାର ଭାଗ୍ୟ ଭବିଷ୍ୟତ ଜଣାଯାଏ। ତେବେ ବନ୍ଧୁଗଣ, ନୂତନ ବର୍ଷର ଆଗମନରେ କେଉଁ ରାଶିର ଭାଗ୍ୟ ଚମକିବାକୁ ଯାଉଛି, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତେବେ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାଜଯୋଗ ଆସୁଅଛି। ବହୁତ ସମୟ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ତାହାର ଅନ୍ତ ଘଟିବ। ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଆପଣ ନିଜ ଜୀବନରେ ଖୁସି ଉନ୍ନତି କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣ ନୂଆ ନୂଆ ଲୋକଙ୍କ ସହ ଭେଟ ହେବେ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ସମୟ ଅତ୍ୟନ୍ତ ଅନୁକୂଳ ରହିବାକୁ ଯାଉଛି। ଆପଣଙ୍କ ଭାଗ୍ୟ ତାଲା ଏବେ ଖୋଲିବାକୁ ଯାଉଛି। ଆପଣଙ୍କର କୌଣସି ନୂତନ ନୂତନ ଯୋଜନା ମଧ୍ୟ କରିପାରନ୍ତି। ଏହା ଉପରେ ଆପଣଙ୍କର କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କର ଉପରେ ବର୍ଷିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଭଲ ଲାଭ ମଧ୍ୟ ମିଳିବ। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିରେ 2023 ମସିହାରେ ବଡ଼ ଧନ ଲାଭର ଯୋଗ ରହିଅଛି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ଲାଭ ଆଣିଦେବ। ଅନେକ ଦିନରେ ଆଶା କରିଥିବା ଆପଣଙ୍କର ପୂରଣ ହେବ। ନିଜ ସାଥୀଙ୍କ ସହ ଭଲ ସମୟ କଟାଇବେ। ପ୍ରେମ ବିବାହ ଯୋଗ ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଭାଗ୍ୟବାନ ତିନୋଟି ରାଶି, ଯେଉଁମାନେ 2023ରେ ରାଜ କରିବାକୁ ଯାଉଛନ୍ତି। ଧନ୍ୟବାଦ।